ମାଙ୍କଡ଼ ଖାଏ କାଙ୍କଡ଼ କଷି ବାଙ୍କ ବାବୁଙ୍କ ବାଡ଼ିରେ ପଶି। ଆଜ୍ଞା ହଁ, ଏଇ କଥାଟି ଆପଣ ପିଲାଦିନେ ଚାଟଶାଳୀରେ ନିଶ୍ଚୟ ଶୁଣିଥିବେ। ଆମ ଓଡ଼ିଆ ଘରର ଏକ ଅତି ପରିଚିତ ଖାଦ୍ୟପେୟର ଅଂଶବିଶେଷ, ଗୋଟିଏ ବହୁତ ସ୍ୱାସ୍ଥ୍ୟପ୍ରଦ ପରିବା ଯାହାର ନାଁ ହେଉଛି କାଙ୍କଡ଼। ଆଜ୍ଞା ହଁ, କାଙ୍କଡ଼ ପରିବା ବିଷୟରେ ଆଜି ଆମେ ଭିଡ଼ିଓରେ ଜାଣିବା। କାଙ୍କଡ଼ ପରିବାରେ କିଛି ଏମିତି ବିଶେଷ ଗୁଣ ରହିଛି ଯାହା ଶୁଣିଲେ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ହଁ, ଭିଡ଼ିଓଟି ଦେଖିବା ପୂର୍ବରୁ ମୋ ଚ୍ୟାନେଲ ରେନ୍ବୋ 75କୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଆଗକୁ ଆସୁଥିବା ଭିଡ଼ିଓ ଗୁଡ଼ିକ ବିଷୟରେ ତୁରନ୍ତ ସୂଚନା ପାଆନ୍ତୁ। ବଦଳୁଥିବା ଜୀବନଶୈଳୀ ଓ ଫାଷ୍ଟଫୁଡ଼୍ର ଦୈନନ୍ଦିନ ବ୍ୟବହାର ଭିତରେ ଲୋକେ ପୁଷ୍ଟିକର ଖାଦ୍ୟ ସେବନ କରିବା ବହୁତ କମ୍ କରିଦେଇଛନ୍ତି। ସବୁଜ ପନିପରିବା ସଦାସର୍ବଦା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଅଟେ। ପ୍ରତ୍ୟହ ଡାଲି ଓ ପନିପରିବା ସେବନ ଦ୍ୱାରା ଶରୀର ବିଭିନ୍ନ ରୋଗଠାରୁ ଦୂରରେ ରହିବା ସହ ହୃଷ୍ଟପୃଷ୍ଟ ରହିଥାଏ। ଏମିତି କିଛି ପରିବା ଅଛି ଯାହା କମ୍ ସମୟ ମଧ୍ୟରେ ଆମ ସ୍ୱାସ୍ଥ୍ୟ ପ୍ରତି ଅସର ଦେଖାଇବା ଆରମ୍ଭ କରିଦିଅନ୍ତି। ଏମିତି ଏକ ପରିବାର ନାଁ ହେଉଛି କାଙ୍କଡ଼। ହିନ୍ଦୀରେ ଏହାକୁ କଣ୍ଟଲା ବୋଲି କୁହାଯାଏ। ଏହା ଔଷଧ ରୂପରେ ମଧ୍ୟ ବ୍ୟବହାର କରାଯାଇଥାଏ। ଏହି ପରିବା ମାତ୍ର କିଛି ଦିନ ସେବନ କରିବା ଦ୍ୱାରା ଶରୀର ସ୍ୱାସ୍ଥ୍ୟବାନ ହେବା ସହ ମଜବୁତ ପାଲଟିଯାଏ। ଏଇଟା ଆମ ଓଡ଼ିଆ ଘରର ଏକ ସୁପରିଚିତ ପରିବା ଅଟେ। ଏ ପରିବାକୁ ଆମେ ବିଭିନ୍ନ ଡିଶ୍ ସବୁ ବନେଇକି ଖାଇଥାଉ, ଯେମିତିକି କାଙ୍କଡ଼ ଭଜା, ଘାଣ୍ଟ ତରକାରୀ, କାଙ୍କଡ଼ ଚିପ୍ସ, କାଙ୍କଡ଼ ପିଠଉ ଭଜା। ଏହା ସ୍ୱାଦିଷ୍ଟ ହେବା ସହ ପ୍ରୋଟିନ୍ରେ ଭରପୁର ଅଟେ। ଆୟୁର୍ବେଦରେ କାଙ୍କଡ଼କୁ ଏକ ଶକ୍ତିଶାଳୀ ପରିବାର ମାନ୍ୟତା ମିଳିଛି। ପ୍ରତିଦିନ କାଙ୍କଡ଼ ପରିବା ସେବନ ଦ୍ୱାରା ଶରୀରକୁ ଶକ୍ତି ମିଳିଥାଏ। କିଛି ଲୋକଙ୍କ କହିବା ଅନୁଯାୟୀ ଏଥିରେ ଛେଳି ମାଂସଠୁ 50 ଗୁଣ ଅଧିକ ଶକ୍ତି ଓ ପୁଷ୍ଟିସାର ରହିଥାଏ। ଏଥିରେ ରହିଥିବା ଫାଇଟୋକେମିକାଲ୍ସ ଆପଣଙ୍କୁ ସ୍ୱାସ୍ଥ୍ୟବାନ ବନେଇଥାଏ। ଏଥିରେ ଥିବା ଆଣ୍ଟିଅକ୍ସିଡ଼ାଣ୍ଟ ରକ୍ତକୁ ସଫା ରଖେ, ଯାହା ଚର୍ମରୋଗଠୁ ଶରୀରକୁ ଦୂରେଇ ରଖେ। ଆଚ୍ଛା, ଏହି ପରିବା ବର୍ଷର କେଉଁ କେଉଁ ମାସରେ ମିଳେ? ସାଧାରଣତଃ ଏହି ପରିବା ଗ୍ରୀଷ୍ମ ଋତୁରୁ ମିଳିବା ଆରମ୍ଭ ହୋଇଯାଇଥାଏ ଏବଂ ଶୀତ ଋତୁ ପର୍ଯ୍ୟନ୍ତ ଏହା ବଜାରରେ ଉପଲବ୍ଧ ହୋଇଥାଏ। ଏହାର ବଢ଼ୁଥିବା ଚାହିଦାକୁ ଆଖି ଆଗରେ ରଖି ଦେଶର ପାର୍ବତୀୟ କ୍ଷେତ୍ରରେ ଏହି ଫସଲ କରାଯାଉଛି। ତେବେ ଚାଲନ୍ତୁ ଆମେ ଦେଖିବା କାଙ୍କଡ଼ ପରିବାରେ କ'ଣ କ'ଣ ସବୁ ଔଷଧୀୟ ଗୁଣ ରହିଛି। ଏହା ଓଜନ କମାଇବାରେ ଲାଭଦାୟକ ହୋଇଥାଏ। କାଙ୍କଡ଼ରେ ପ୍ରୋଟିନ୍ ଓ ଆଇରନ୍ ଭରପୁର ମାତ୍ରାରେ ଓ କ୍ୟାଲୋରି ବା ଶକ୍ତି କମ୍ ରହିଥାଏ। ଯଦି ଆପଣ 100 ଗ୍ରାମ କାଙ୍କଡ଼ ସେବନ କରନ୍ତି ତାହେଲେ ଏଥିରୁ 17 ଗ୍ରାମ କ୍ୟାଲୋରି ବା ଶକ୍ତି ପ୍ରାପ୍ତ ହୋଇଥାଏ, ଯାହା ଓଜନ କମିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଏକ ଭଲ ବିକଳ୍ପ ଅଟେ। ଏହା ପାଚନ କ୍ରିୟାକୁ ବଢ଼ାଇଥାଏ। ଆୟୁର୍ବେଦରେ କାଙ୍କଡ଼ ପରିବାର ବିଭିନ୍ନ ଔଷଧୀୟ ଗୁଣଗୁଡ଼ିକ ଉପରେ ଗୁରୁତ୍ୱ ଦିଆଯାଇଛି। ଏହା ପାଚନ ଶକ୍ତିକୁ ବଢ଼ାଇବାରେ ଖୁବ୍ ସହାୟକ ହୋଇଥାଏ। କାଙ୍କଡ଼ ହାଇ ବ୍ଲଡ଼ ପ୍ରେସରକୁ ଦୂର କରିଥାଏ। କାଙ୍କଡ଼ରେ ଥିବା ମେମୋରଡ଼ିସନ୍ ତତ୍ତ୍ୱ ଓ ଫାଇବର ପ୍ରଚୁର ମାତ୍ରାରେ ରହିଥାଏ, ଯାହା ଶରୀର ପାଇଁ ରାମବାଣ ଅଟେ। ମେମୋରଡ଼ିସନ୍ ଆଣ୍ଟିଅକ୍ସିଡ଼ାଣ୍ଟ, ଆଣ୍ଟି ଡାଇବେଟିସ୍ ଓ ଆଣ୍ଟି ଷ୍ଟ୍ରେସ୍ ଭଳି କାର୍ଯ୍ୟ କରେ ଏବଂ ଓଜନ ଓ ହାଇ ବ୍ଲଡ଼ ପ୍ରେସରକୁ ନିୟନ୍ତ୍ରିତ ରଖେ। ଏହା ଆଣ୍ଟି ଆଲର୍ଜିକ୍ ରୂପରେ ମଧ୍ୟ କାମ କରେ। କେମିତି କାମ କରେ? ଏଥିରେ ରହିଥିବା ଆଣ୍ଟି ଆଲର୍ଜନ୍ ଓ ଆନାଲଜେସିକ୍ ସର୍ଦ୍ଦି ଖାସରୁ ମୁକ୍ତି ଦେବା ସହ ଏହାକୁ ରୋକିବାରେ ଖୁବ୍ ସହାୟକ ହୋଇଥାଏ। କାଙ୍କଡ଼ ପରିବା ନିୟମିତ ଖାଇବା ଦ୍ୱାରା କ୍ୟାନ୍ସର ରୋଗୀମାନଙ୍କ ପାଇଁ ଏହା ଖୁବ୍ ଫାଇଦାମନ୍ଦ ହୋଇଥାଏ। ଏଥିରେ ରହିଥିବା ଲ୍ୟୁଟେନ୍ ଭଳି କେରୋଟୋନଏଡ୍ସ ବିଭିନ୍ନ ନେତ୍ର ରୋଗ, ହୃଦୟ ରୋଗ ଏଭଳିକି କ୍ୟାନ୍ସର ଭଳି ମାରାତ୍ମକ ରୋଗର ରୋକଥାମରେ ସହାୟକ ହୋଇଥାଏ। ତେବେ ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ରୋଚକ ତଥ୍ୟ, ଆଉ କିଛି ମନୋରଞ୍ଜନ। ସେତେବେଳେ ଯାଏ ବିଦାୟ। ନମସ୍କାର। ଜୟ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।